କୁ ଡାକିବାର ଭାସିବୁ ତ ଡୋରି ତାକୁ ଟାଣୁଥିବ। ନା ଏଡିଟିଂ କଲେ କହ ଆମ ଓଡ଼ିଶାର ବିଶିଷ୍ଟ ନାଳୁଆ ଉର୍ଦ୍ଦୁ ଆଦି ନିଜ ଜୀବନକୁ ବାଜି ଲଗାଇ ମାନିଲୁ ଲାଗି ଅଛି। ହେଲେ ମାତ୍ର ତାଙ୍କ ଜୀବନକୁ ଭୟ ନାହିଁ। ଗଲେ ଯାଉ ପଛେ ମୋ ଜୀବନ ମାନିଲ ଜୀବନ ରହିଯାଉ। लाइट कमी करा କାର୍ଯ୍ୟରେ ଖୁସି ହୋଇ ଗୋଆର ମୁଖ୍ୟମନ୍ତ୍ରୀ ପ୍ରମୋଦ ତାଙ୍କୁ ମାଣ୍ଡୁ ଯୋଜନାରେ 10ଟି ମାଣ୍ଡୁ ପ୍ରଦାନ କଲେ।
କିଆ ଗଡ଼ି ପକିଲା ଘରେ